नमस्कार नवरात्रि अनेक अनेक शुभेच्छा शुभकामना सह आपण मानको स्वागत करछि मो चैनल रो आशा करे समस्त भल रे थांतु आ बढ़िया से पालन करंतु नवरात्रि तो आज तो एबे सखळु ही मु स्टार्ट करछि मो ब्लॉग टी ता भितरे मु आपण मानको गुडे लाउर रेसिपी देखेबी आ किछि अन्यन्य कामदाम भी मु देखेबी ताले चालंतु देखि नबा ततपर मझिरे मु आपण मानको किछि आपण मानक संगे कथा हबी जे दुर्गा पूजा आसिले मोर कौन सब मन पड़े मो पिला बलर मुझे आपण मान को कहबी तेरे चलतु प्रथम आम कि कम करनाबापर मुझ मान को से रेसीपी देखेबी तापर आपण मान संगे कथी तेरे चलतु तरकारी करने पूर्व यू आगे मुझेदेवी मुझे गोटे मनी प्लांट रखी देखु एमती करके मत मनी प्लांट गच बहुत ही बढ़िया लगे कप्रे भी रखी एमती जारे भी रखी आमल जारे भी रखी तो यहाँ मुझे सात दिन में थे पा चेज कर दिए पा चेज करके भल भाव पुणी आउ थे टी खरा मुझे देखे दिए अल्प अल्प खरा बेस खरा देखेबी गचटा ये होदि आपने रखुवे तो यहाँ को धोदेवि भल कि धोई सारिकी मुझे रखीदेवि तो ये देखते गचटा तो मुझे धोई देती आप मन प्लेट घर रखुवे एमती सात दिन में थे आप पानी चेंज करदे पानी चेंज करके धोई एमती रखिले बहुत सुंदर देखा जाए घर भितर ग्रीन रखिले भारी भल लगे मत तो बहुत बढ़िया लगे तो ग्रीन ग्रीन देखा आपर भी जहाँ भी केना बाहर जहाँ भी गच बाहर आप अलग अलग पट्रे भी रखिपर देखु चलो ये रखीद रखीद आम तरकारी करवा तो ये मुझा बसईदी चाटा पीदेवि चाटा पी देकर आगे मुझे लाऊटा काटिदेवि कहीं लाऊ रेसीपी आपर मुझे सेयार करी तो चाटा पीदेवि चाटा पीक चलत आम लाऊ काटा लाउर गोटे रेसीपी मुझे सेयार करी नड़िया और दही देकर तो पिज रसुण से पकईबिन तो आप चाहिए नवरात्रि भी खाईपर आम गोटे ओडिया घर तो कहती मानने लाउटा खावा कथा ना पूजा उपवास दिन कि अलग देश मानक तो अलग मानने अलग सहर मानक महाराष्ट्र हो गुजरात हो सब जगह तो खाऊँ तो आपड़ न खाइले भी आपड़ा रेसीपीटा मुझे सेयार करेंगे अपराह रात्रि न खाइबे भी ना अलग दिन में खाईपर देखु ये गोटे लाउटा बाछिक आईटा मुझे बोली मैंने ये रेसीपीटा आपयार करी तो आम काटा लाउटा चलतु तो लाउटा को हाफ लाउ करी देखु काटिदेवि लाउटा को बहुत कषि भी अच्छे ये देखु प्रथम लाउटा को आम काटिद चोपा छड़े छोट छोट कर बेस छोट कर लाउटा आउ कि जिनस पड़बनि खाली लाउ दे हम आउर चोपा भी बढ़िया बढ़िया रेसीपी मानते बढ़िया रेसीपी हो पार ताको आउ दिन कषि लाउ आणी आपको करके देखी मानने लाउ चोपारे बड़ बड़ साइज काटिद देखते खाली सोरस जीरा अल्प टे जीरा से पकईबि लंका कंचा लंका भी पकई पारे ना सुखा लंका भी पकई पारे मुझे आपण मानक पिल
ପିଲା ବେଳେ ଦୁର୍ଗା ପୂଜା ମୁଁ କେମିତି ପାଳନ କରୁଥିଲି, ଏଇ ଦୁର୍ଗା ପୂଜା ଆସିଲେ ମୋତେ ପିଲାବେଳ କଥା ବହୁତ ମନେ ପଡ଼େ। ଆଉ ସେତେବେଳେ ଆମେ ଯୋଉଠି ରହୁଥିଲେ ସେତେବେଳେ ତା ସାମ୍ନାରେ ଗୋଟେ କମ୍ୟୁନିଟି ସେଣ୍ଟର ଥିଲା, ସେଇଠି ଦୁର୍ଗା ପୂଜା ହୁଏ ଆଉ ମେଳା ବି ବସେ। ଆଉ ବହୁତ ଜିନିଷ ବି ଖାଇବା ଜିନିଷ ଗୁପଚୁପ ଚାଟ ଏସବୁ ଜିନିଷ ସବୁ ମାନେ ବିକ୍ରି ହୁଏ। ଆଉ ରାତିରେ ରାତି ହେଲେ କୋଉଦିନ ପାଲା ହବ, କୋଉଦିନ ଡ୍ରାମା ହବ, କୋଉଦିନ ସିନେମା ହବ, ତ ପିଲାବେଳ ସେତେବେଳେ ସବୁବେଳେ ମୋର ସେଠି ସାଙ୍ଗମାନଙ୍କ ସାଙ୍ଗରେ ସେ ପୂଜା ମଣ୍ଡପ ପାଖରେ କିଛି କରେ ନ କରେ ସେ ମଣ୍ଡପ ପାଖରେ ହିଁ ବୁଲୁଥିବି ସାଙ୍ଗମାନଙ୍କ ସାଙ୍ଗରେ। ଆଉ ସନ୍ଧ୍ୟା ହେଲେ ସିନେମା ହବ, ସିନେମା ହେଲେ ଆଗରୁ ସିନେମା ଯାଇକି 8:00 ବେଳେ ହବ, କିନ୍ତୁ 5:00 ବେଳୁ ପୁରା ଦରି ଫରି ପେପର ଫେପର ପକେଇକି ବସିବାକୁ ଆମେ 5:00 ବେଳୁ ସାଙ୍ଗମାନଙ୍କ ସାଙ୍ଗରେ ବସିଯାଇଥିବୁ ସିନେମା ଦେଖିବା ପାଇଁ। ସେତେବେଳେ ତ ଏତେ ଟିଭି ଫିଭି ସବୁ ନଥିଲା, ଆଉ ସେତେବେଳେ ବସିଯାଇଥିବୁ ପୁରା। ତ ଏମିତି ଭାବରେ ପିଲାବେଳ କଥା ବହୁତ ହିଁ ମନେ ପଡ଼େ ସେତେବେଳେ। ଆଉ ଦୁର୍ଗା ପୂଜା ଆସିଲା ମାନେ ମୋର ପିଲାବେଳ କଥା ମନେ ପଡ଼େ, ମୋ ମା ଗାଳି ଦଉଥିବ ସବୁବେଳେ ଯାଇକି ସେ ମଣ୍ଡପ ପାଖରେ ଛିଡ଼ା ହେଉଛି, ଇଏ ହେଉଛି, ସାଙ୍ଗମାନଙ୍କ ସାଙ୍ଗେ ବୁଲୁଛି, ମୁଁ ଜମା ବି ଶୁଣିବିନି, ଖାଲି ମା ପାଖରୁ ପଇସା ନେଇକିରି ପଳେଇବି ସେ ଗୁପଚୁପ ଖାଇବା ପାଇଁ। ଆଉ ସେତେବେଳେ ଗୁପଚୁପ 15 ପଇସାରେ 15 ଟଙ୍କା କି 20 ଟଙ୍କା ଏମିତି ଗୁପଚୁପ ଦଉଥିଲେ। ତ ଏମିତି ଭାବରେ ପିଲାବେଳ କଥା ବହୁତ ମନେ ପଡ଼ିଯାଏ ଏଇ ଦୁର୍ଗା ପୂଜା ଆସିଲେ। ଆଉ ମାନେ ଇଚ୍ଛା ହୁଏ ଆଉ ଥରେ ମୁଁ ଛୁଆ ହେଇଯାଆନ୍ତି, ଆଉ ଥରେ ମୁଁ ଛୁଆ ହେଇକି ଯାହା ବି ମାନେ ସବୁ ଭଲ ଭଲ କାମ କରନ୍ତି, କୌଣସି ଭୁଲ କରନ୍ତିନି, ସବୁ ବଢିଆ ବଢିଆ କାମ କରନ୍ତି, ଏମିତି ଭାବନା ସବୁ ମନରେ ଆସେ। ଭାବନା ତ ଭାବନା, ଭାବନାକୁ ତ କିଛି ଆଉ କରିହେବନି। ତ ଯୋଉ ପିଲାବେଳ ସ୍ମୃତି ସତରେ ବହୁତ ହି ବଢିଆ। ଦେଖନ୍ତୁ ଏଇଠି ମୁଁ କାଟି ଦେଇଛି ଲାଉ, ଏଠି ଲାଉ କାଟି ଦେଇଛି, ଆଉ ତାପରେ ଆମେ ସୋରିଷ ଟିକେ ଜିରା ଲଙ୍କା ତାକୁ ବି ବାଟିଦେବା, ବାଟି ଦେଇକିରି ଆମେ ତରକାରୀ କରିବା। ତ ଲାଉ ତରକାରୀ କରିବା ପାଇଁ ଏଠି ମୁଁ କୋରା ଯାଇଥିବା ନଡ଼ିଆ ନେଇଯାଇଛି, ଆଉ ଏଠି ସୋରିଷର ପେଷ୍ଟ ନେଇଛି, ଜିରା ସୋରିଷ କଞ୍ଚା ଲଙ୍କାର ପେଷ୍ଟ ନେଇଛି, ବହୁତ ଚିକେନ କି ବଟା ହେଇଛି, ଆଉ ଏଠି ମୁଁ ସଜ ଦହି ନେଇଯାଇଛି 1 କପ୍, ଆଉ ଏଠି ଦେଖନ୍ତୁ ସୋରିଷ ଆଉ ଜିରା ନେଇଛି ଟିକେ ବଘାରିବା ପାଇଁ, ଏଠି ହଳଦୀ ପାଉଡ଼ର, ଆଉ ଏଠି ଲଙ୍କା, ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି ଏମିତି ସବୁ ନେଇଯାଇଛି, ଆଉ ଏଠି ଲାଉକୁ ବଡ଼ ବଡ଼ ଖଣ୍ଡ କରିକି ଏଠି କଟା ହେଇକି ରଖାହେଇଛି। ଦେଖନ୍ତୁ ତ ଆମେ ଗୋଟେ କରେଇ ବସେଇଦେବା, କରେଇରେ 2 ଚାମଚ ତେଲ ଦେଇଦେବା, ତାପରେ ଲାଉ ଗୁଡ଼ା ଆମେ ସେଠି ପକେଇଦେବା। ଲାଉଟା ଟିକେ ଭଲକି ଏପଟ ସେପଟ କରି ସନ୍ତୁଳି ଦେଇକି ତାକୁ ଆମେ କିଛି ସମୟ ଢାଙ୍କି ଦେବା, ଯେଉଁଟାକି ନରମ ହେଇଯିବ ଲାଉଟା। ତାପରେ ଆମେ କିଛି ସମୟ ପରେ ଖୋଲିବା ଢାଙ୍କୁଣିଟା, ଦେଖି ଦେଖନ୍ତୁ ଲାଉଟା ପୁରା ନରମ ହେଇଯାଇଛି, ତ ଟିକେ ଆମେ ଏପଟ ସେପଟ ଚଲେଇ ଦେଇକି ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ସେଠି ଆମେ ଲୁଣ ଦେଇଦେବା। ତାପରେ ଲୁଣ ଦେଇକି 1 ମିନିଟ୍ ତାକୁ ଏପଟ ସେପଟ ଚଲେଇକି ଟିକିଏ ହଳଦୀ ବି ପକେଇଦେବା ସେଥିରେ, ଏକଦମ ଅଳ୍ପ ଟିକିଏ ହଳଦୀ ପକେଇବା, କାରଣ ତରକାରୀଟା ଆମେ ବେଶୀ ହଳଦିଆ କଲର୍ କରିବାନି। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଆଉ ସେ ସେମ୍ କରେ ହିଁ ବସେଇବା ଛୁଙ୍କ ପାଇଁ। ପୁଣି ଆମେ 3 ଚାମଚ ଖଣ୍ଡେ ତେଲ ଦେଇଦେବା, ଏଇଟା ମୁଁ ରିଫାଇନ୍ ତେଲରେ କରୁଛି। ତ ସେଥିରେ ଆମେ ଜିରା ଆଉ ସୋରିଷ ଆଉ ହଳଦୀ ଏମିତି ସବୁ ପକେଇଦେବା, ପ୍ରଥମେ ହଳଦୀଟା ଆମେ ପକେଇବେ କାରଣ ତେଲ ସବୁଆଡ଼େ ଛିଟିକିବନି, ଆଉ କଞ୍ଚା ଲଙ୍କା ଶୁଖିଲା ଲଙ୍କା ସେଗୁଡ଼ା ବି ଆମେ ପକେଇଦେବା, ଆଉ ଭଲକି ତାକୁ ଟିକିଏ ଏପଟ ସେପଟ କରି ଫୁଟିଲା ପର୍ଯ୍ୟନ୍ତ ଭାଜି ଦେଇକି ତେଜପତ୍ର 2 ଦେଇଦେବା। ତାପରେ ଦେଖନ୍ତୁ ଏଇଠି ମୁଁ ସୋରିଷର ଯେଉଁ ପେଷ୍ଟ କରିଥିଲି ସେ ପେଷ୍ଟ ଦେଇଦେବି, ଆଉ ସୋରିଷ ବାଟିଲା ବେଳକୁ ଆପଣ ଟିକିଏ ଲୁଣ ପକେଇକି ବାଟିବେ, ଯାହାଦ୍ୱାରା କି ଆପଣଙ୍କ ସୋରିଷ ପିତା ବିଲକୁଲ ବି ହେବନି। ଆଉ ତାପରେ ସଜ ଦହିଟା ମୁଁ ଗୋଟେ କପ୍ ସଜ ଦହି ଦେଇଦେଇଛି, ଆଉ ଗ୍ୟାସ୍ ବି ବନ୍ଦ କରିଦେଇଛି।
ଭଲ କି ତାକୁ ଆଗେ ମିଶାଇ ଦେଇ ସାରିବି। ତାପରେ ମୁଁ ଗ୍ୟାସ୍ ଅନ୍ କରିବି। ଦେଖିବେ ଆପଣଙ୍କ ଦହି ବିଲକୁଲ ବି ଫାଟିବନି, ନହେଲେ ଫାଟିକି ଛେନା ଭଳିଆ ସବୁ ଲାଗିଯିବ। ତ ମୁଁ ଭଲକି ଗୋଳେଇ ସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଆଉ ଭଲକି ତାକୁ ଟିକେ ଏପଟ ସେପଟ ନାଡ଼ିକି ଗୋଟେ ଚାମଚ ଚିନି ବି ଦେଇଦେବା ତାକୁ ବାଲାନ୍ସ କରିବା ପାଇଁ, ଯେଉଁ ଦହିଟା ଆମେ ଦେଇଛନ୍ତି ଏଥିରେ ଟମାଟୋ କିଛି ଦିଆହେବନି। ତାପରେ ନଡ଼ିଆ କୋରା ବି ସେଥିରେ ମୁଁ ଦେଇକି କଷିଦେବି ଟିକିଏ ଭଲକି। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ତରକାରୀ ଏଇଟା ଲାଗିବ। ଆପଣ ଅରୁଆ ଭାତରେ ଖାଇପାରିବେ କିମ୍ବା ଆପଣ ଖେଚୁଡ଼ି ସାଙ୍ଗରେ ବି ଖାଇପାରିବେ। ତାପରେ ଲାଉଟାକୁ ଯେଉଁ ଆମେ ସନ୍ତୁଳିଛନ୍ତି ସେଇ ଲାଉଟାକୁ ଆମେ ସେଥିରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଢାଙ୍କିଦେବା। ଦେଖନ୍ତୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି, ତାପରେ ଆମେ ଢାଙ୍କିଦେବା। ମଝିରେ ଥରେ ଆମେ ଖୋଲିବା, ତ ଆମେ କିଛି ସମୟ ପରେ ଢାଙ୍କୁଣୀକୁ ଖୋଲିକି ଦେଖିବା। ଦେଖନ୍ତୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବସାଇ ଦେଇଥିଲି, ଆଉ ମଝିରେ ଟିକିଏ ମୁଁ ଚେକ୍ କରିଥିଲି। ଆଉ ଏଇଠି ଆପଣ ଦେଖନ୍ତୁ ଦହି ବିଲକୁଲ ବି ଫାଟିନି ଦେଖାଯାଉଛି, ଆଉ ତରକାରୀ ବି ଆମର ହୋଇଯାଇଛି। ଆପଣ ଲାଉଟା ସିଝି ହେଇଥିବ କିନ୍ତୁ ଗୋଟା ଗୋଟା ହେଇକି ଥିବ। ତ ଟିକିଏ ଆମେ ଏପଟ ସେପଟ ନାଡ଼ି ଦେବା, ତ ଲାଉ ଏଇଠି ଆମର ପୁରା କମ୍ପ୍ଲିଟ୍। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସର୍ଭ କରିବା। ତ ଲାଉଟା ମୁଁ ଗୋଟେ ଛୋଟ କଢ଼େଇରେ କାଢ଼ି ଦେଇଛି, ଆଉ ଲାଉର କଲର୍ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଲାଉଟା ଦେହ ପକ୍ଷରେ ବହୁତ ହି ଭଲ, ତ ଆଶା କରୁଛି ଆପଣଙ୍କୁ ଏଇ ତରକାରୀଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ ନିଶ୍ଚୟ କରିଦେବେ। ତାହେଲେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି କପଡ଼ା ପାଣିକି ସନ୍ଧ୍ୟା ପାଣି ଦେଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ମୁଁ ଆଜି କିଛି ମୋର ନିଜର କଥା ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ମୋ ପିଲାବେଳର କଥା। ଆଉ ପିଲାବେଳେ କେତେ ଭଲ ଲାଗେ, ଆପଣମାନଙ୍କର ବି ମନେ ପଡ଼ୁଥିବ ପିଲାବେଳର କଥା। ମୋତେ ସେଇ ଦୁର୍ଗା ପୂଜା ଆସିଲେ ମୋର ସେଇ କଥା ସବୁ ମନେ ପଡ଼େ, କେମିତି ମାନେ ଆମେ ଖେଳୁଥିଲୁ, ସାଙ୍ଗମାନଙ୍କ ସାଙ୍ଗେ ବୁଲୁଥିଲୁ। ଆଉ ଦୁର୍ଗା ପୂଜା 4 ଦିନ ଯାକ ମୋର ନୂଆ ହୁଏ, ମୁଁ 4 ଦିନରେ 4ଟା ନୂଆ ପିନ୍ଧେ। ଆଉ ଏସବୁ କଥା ସବୁ ମାନେ ପିଲାବେଳର କଥା ସବୁ ମନେ ପଡ଼େ। ଆଉ କିଛିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି କାହିଁକିନା ଆପଣମାନେ ମୋ ନିଜର ହେଇଗଲେଣି ପୁରା। ଆଉ ଯେମିତି ମୋ ପରିବାର ରକମ ଆପଣମାନେ, ସେଥିପାଇଁ ମୁଁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତା'ପରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେ ଲାଉର ରେସିପି ସେୟାର କରିଛି। ତ ଲାଉଟା ଆପଣ ଏମିତି ବି ଯଦି ପିଆଜ ରସୁଣ ନ ଖାଉଥିବେ, ଭଲ ପାଉନଥିବେ, ତାହେଲେ ଏମିତି ରାନ୍ଧି ଖାଇବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଲାଉଟା। ବିଶେଷ କରି ଆପଣ ଖେଚୁଡ଼ି ସାଙ୍ଗରେ ନହେଲେ ଅରୁଆ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ ଆପଣ ଟ୍ରାଏ କରିକି, ଯଦି ଭଲ ଲାଗିବ ଲାଇକ୍ କରିଦେବେ। ତାହେଲେ ମୁଁ ଏଇଠି ଆଜି ମୋର ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଛୋଟ ମୋଟ କ'ଣ ଟିକେ କାମ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ନୂଆ ଆସିଥିଲେ, ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତେଣୁ ଚାଲନ୍ତୁ, ମୁଁ ରହୁଛି, ନମସ୍କାର।